Hello everyone, welcome to SS Odia Tutorial. ଆଜି ଆମେ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ସମ୍ପର୍କରେ ଆଲୋଚନା କରିବା। ବିଶ୍ୱନାଥ କର ନବଯୁଗର ନବମାନ୍ତ୍ରିକ। ସେ ସ୍ୱାଧୀନ ଚେତା ଓ ଯୁଦ୍ଧ ହୃଦୟର ମଣିଷ। ତାଙ୍କ ବ୍ୟକ୍ତିତ୍ୱ ଓଡ଼ିଶାର ଜାତୀୟ ଜୀବନର ଜୀବନ୍ତ ପ୍ରତିଭୂ। ନବଯୁଗର ଆରମ୍ଭ କାଳରେ ଓଡ଼ିଶାର ସାମାଜିକ ଜୀବନରେ ଧର୍ମ, ଶିକ୍ଷା, ମାତୃଭାଷା ଓ ନାନାବିଧ ଯେଉଁ କୁସଂସ୍କାରକୁ ନେଇ ଯେଉଁ ବିକୃତି ସବୁ ଦେଖା ଦେଇଥିଲା, ତାହା ତାଙ୍କ ଜାତୀୟ ବ୍ୟକ୍ତିତ୍ୱ ଭିତରେ ସୃଷ୍ଟି କରିଥିଲା ଏକ ତୀବ୍ର ପ୍ରତିକ୍ରିୟା। ସେଇ ଯେଉଁ ପ୍ରତିକ୍ରିୟାରୁ ସେ ରଚନା କଲେ ଊନବିଂଶ ଶତାବ୍ଦୀର ଶେଷ ଦଶନ୍ଧିରେ ନାନା ପ୍ରବନ୍ଧ ଓ ସେଇ ଜାତୀୟ ସାହିତ୍ୟର ସଂକଳ୍ପ ବୋଧରୁ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକା। ମନେ ରଖିଥାନ୍ତୁ ପିଲାମାନେ, ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ତାଙ୍କ ପ୍ରବନ୍ଧ ଗୁଡ଼ିକ ହେଇଗଲା ତାଙ୍କ ଶୁଦ୍ଧ ବିବେକର ମର୍ମଧ୍ୱନି। ପ୍ରବନ୍ଧ ଲେଖିବା ପାଇଁ ସେ ପ୍ରବନ୍ଧ ଲେଖିନଥିଲେ, ଲେଖିଥିଲେ ସାମାଜିକ ଦାୟବଦ୍ଧତାକୁ ନେଇ। ଉତ୍କଳ ସାହିତ୍ୟ ପ୍ରକାଶନ ପୂର୍ବରୁ ସର୍ବପ୍ରଥମେ ବିଶ୍ୱନାଥ କର ବ୍ରାହ୍ମ ସଙ୍ଗୀତ ସଂକଳନ କରିଥିଲେ। ବ୍ରାହ୍ମ ସଙ୍ଗୀତ ସଂକଳନ କରିଥିଲେ, ଯାହାକି ରଚନା କରିଥିଲେ, ତାପରେ ସଂକଳନ କରିଥିଲେ ଏବଂ ରଚନା କରିଥିଲେ କେତେ ଗୁଡ଼ିଏ ପ୍ରବନ୍ଧ, ଯାହା 1896 ମସିହାରେ ବିବିଧ ପ୍ରବନ୍ଧ ସଂକଳନରେ ତାହା ସେଗୁଡ଼ିକ ପ୍ରକାଶ ପାଇଥିଲା। ସେଥିରେ ରହିଛି 20 ଗୋଟି ପ୍ରବନ୍ଧ। ମନେ ରଖିଥାନ୍ତୁ, ବିବିଧ ପ୍ରବନ୍ଧ ସଂକଳନରେ 20 ଗୋଟି ପ୍ରବନ୍ଧ ସ୍ଥାନ ପାଇଛି। କଟକର ରାୟ ପ୍ରେସରେ ଏହା ମୁଦ୍ରିତ ହୋଇଥିଲା। ସ୍ୱାଧୀନ ଚିନ୍ତା, ଯାହାକି ଆଶା ପତ୍ରିକାରେ ପ୍ରକାଶ ପାଇଥିଲା। ମନେ ରଖିଥାନ୍ତୁ ପିଲାମାନେ, ସ୍ୱାଧୀନ ଚିନ୍ତା ପ୍ରବନ୍ଧଟି ଆଶା ପତ୍ରିକାରେ ପ୍ରକାଶ ପାଇଥିଲା। ମହାସ୍ରୋତ, ସ୍ୱାଧୀନତା, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ, ଏଇ ଯେଉଁ 5 ଗୋଟି ପ୍ରବନ୍ଧ ରହିଲା, ଏହା ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଇଥିଲା। ଗୋଟିଏ ମାତ୍ର ପ୍ରବନ୍ଧ, ପ୍ରଥମ ପ୍ରବନ୍ଧ ସ୍ୱାଧୀନ ଚିନ୍ତା ଆଶା ପତ୍ରିକାରେ ପ୍ରକାଶିତ ହେଲା। 5 ଗୋଟି ପ୍ରବନ୍ଧ ମହାସ୍ରୋତ, ସ୍ୱାଧୀନତା, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ, ଏଗୁଡ଼ିକ ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଇଥିଲା। 20ଟି ପ୍ରବନ୍ଧରୁ ଅନ୍ୟ ସମସ୍ତ ଯେଉଁ ପ୍ରବନ୍ଧ ଗୁଡ଼ିକ ରହିଲା, ଏତିକି ପ୍ରବନ୍ଧକୁ ବାଦ ଦେଲେ ଏହା ସବୁଗୁଡ଼ିକ ସମ୍ବଲପୁର ହିତୈଷିଣୀରେ ପ୍ରକାଶିତ ହୋଇଥିଲା। ଭଞ୍ଜୀୟ ଆନ୍ଦୋଳନ ସମୟରେ ଯେତେବେଳେ ଉତ୍କଳ ପ୍ରଭା ପତ୍ରିକାରେ ଲାଲା ରାମନାରାୟଣ ରାୟ କବି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ବିରୋଧରେ କିଛି ବିରୂପ ମନ୍ତବ୍ୟ ପ୍ରକାଶ କରିଥିଲେ ଏବଂ ତାହାର ପ୍ରତିକ୍ରିୟାରେ ଇନ୍ଦ୍ରଧନୁ ପତ୍ରିକାରେ ଯେପରି ଭାବରେ ଉପେନ୍ଦ୍ର କାବ୍ୟର ପ୍ରଶଂସା କରାଗଲା, ବିଜୁଳି ପତ୍ରିକାରେ ଉପେନ୍ଦ୍ରଙ୍କ ନିନ୍ଦା କରାଯାଇ ରାଧାନାଥଙ୍କର ପ୍ରଶଂସା କରାଗଲା, ସେହି ସମୟରେ ବିଶ୍ୱନାଥ କର କବି ଉପେନ୍ଦ୍ର ଭଞ୍ଜ ଓ ଗୋଟିଏ ଉତ୍ତର ପ୍ରବନ୍ଧ ଲେଖି ସେହି ସମୟର ଚିନ୍ତାକୁ ସେ ପ୍ରକଟ କରିଥିଲେ। କେଉଁ ପ୍ରବନ୍ଧ? କବି ଉପେନ୍ଦ୍ର ଭଞ୍ଜ ଓ ଗୋଟିଏ ଉତ୍ତର। ବିବିଧ ପ୍ରବନ୍ଧ ଏ ସଂକଳନରେ ପ୍ରଥମ ସଂସ୍କରଣରେ ଚାରୋଟି ପ୍ରବନ୍ଧ, ଯାହାକି ଭାଷାର ଅପବ୍ୟବହାର, କଚେରିଆ ଭାଷା, ଧର୍ମ ଓ ଆମୋଦ, ବିଷମ ସଙ୍କଟ, ଏଇଗୁଡ଼ିକ ବିବିଧ ପ୍ରବନ୍ଧର ନୂତନ ସଂସ୍କରଣରେ ନାହିଁ। ଏଗୁଡ଼ିକ ଥିଲା କୋଉଥିରେ ନା ପ୍ରଥମ ସଂସ୍କରଣରେ ରହିଥିଲା। ନୂତନ ସଂସ୍କରଣରେ ଏଗୁଡ଼ିକୁ ବାଦ ଦିଆଯାଇଛି। ୟା ବଦଳରେ ଆଉ 4 ଗୋଟି ପ୍ରବନ୍ଧକୁ ଯୁକ୍ତ କରାଯାଇଛି। ସେଗୁଡ଼ିକ ହେଉଛି କ'ଣ? ସାହିତ୍ୟ ଓ ଜୀବନ, ରଘୁବଂଶର ଦିଲ୍ଲୀପ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ ଏବଂ ଭାଷା ଚର୍ଚ୍ଚା। ଏଇ 4 ଗୋଟି ପ୍ରବନ୍ଧକୁ ନୂତନ ସଂସ୍କରଣରେ ଯୋଗ କରାଯାଇଛି। ପ୍ରଥମ ସଂସ୍କରଣରେ ରହିଥିଲା ଭାଷାର ଅପବ୍ୟବହାର, କଚେରିଆ ଭାଷା, ଧର୍ମ ଓ ଆମୋଦ, ବିଷମ ସଙ୍କଟ, ଏଇ 4 ଗୋଟି ପ୍ରବନ୍ଧ। ଏଇ ଯେଉଁ 4 ଗୋଟି ପ୍ରବନ୍ଧ କଥା କହିଲି, ଭାଷା ସମ୍ପର୍କୀୟ ରଚନା ହେଉଛି ଭାଷାର ଅପବ୍ୟବହାର, ଅନ୍ୟଟି ହେଉଛି କଚେରିଆ ଭାଷା। ସାମାଜିକ ସମସ୍ୟା ସମ୍ପର୍କିତ ଆଲୋଚନା ହେଉଛି ଧର୍ମ ଓ ଆମୋଦ, ଅନ୍ୟ ପ୍ରବନ୍ଧଟି ହେଉଛି ବିଷମ ସଙ୍କଟ। ଭାଷାର ଅପବ୍ୟବହାର ଏଇ ପ୍ରବନ୍ଧଟିରେ ଚିନ୍ତାଧାରାର ଚମତ୍କାର ଯେଉଁ ରୂପାୟନ ଦେଖିବାକୁ ମିଳିଥାଏ। ଭାଷା ସମ୍ବନ୍ଧୀୟ ତାଙ୍କର ଅନ୍ୟ ଏକ ପ୍ରବନ୍ଧ ଯେଉଁ କହିଲି, କଚେରିଆ ଭାଷା, ଏଥିରେ ସେଇ ସମୟରେ କଚେରୀମାନଙ୍କରେ ଯେଉଁ ଶୁଦ୍ଧ ଓଡ଼ିଆ ଭାଷାର ବ୍ୟବହାର ଉପରେ ବାରମ୍ବାର ଗୁରୁତ୍ୱ ପ୍ରଦାନ କରାଯାଉଥିଲେ ମଧ୍ୟ ନାନା ପ୍ରକାରର ବିକୃତି କରି କଚେରୀମାନଙ୍କରେ ଓଡ଼ିଆ ଭାଷାର ବ୍ୟବହାର କରାଯାଉଥିଲା। ସେଥିପାଇଁ ବିଶ୍ୱନାଥ କର ରଚନା କରିଛନ୍ତି ଭାଷାର ଏକ ପ୍ରକାର ଅପପ୍ରୟୋଗ ବିରୋଧରେ এই କଚେରିଆ ଭାଷା ପ୍ରବନ୍ଧଟି। ସେଥିରେ ପ୍ରାବନ୍ଧିକଙ୍କର ମନ୍ତବ୍ୟ ମଧ୍ୟ ପ୍ରକାଶ ପାଇଛି। ଅନ୍ୟ ଯେଉଁ ଦୁଇ ଗୋଟି ପ୍ରବନ୍ଧ ରହିଛି, ଧର୍ମ ଓ ଆମୋଦ, ବିଷମ ସଙ୍କଟ। ମଣିଷ ପାଇଁ ଧର୍ମ ଓ ନୈତିକତା ହେଉଛି କ'ଣ? ଏକାନ୍ତ ଆବଶ୍ୟକ। ଧର୍ମ ବିଶ୍ୱାସ ଓ ଈଶ୍ୱର ଭକ୍ତି ମାନବ ଜୀବନକୁ ପବିତ୍ର କରିଦିଏ। ଏଇ ଯେଉଁ ପବିତ୍ରତା ଏକ ଅନିର୍ବଚନୀୟ ଆନନ୍ଦବୋଧକୁ କ'ଣ କହିଥାଏ ନା ଜନ୍ମ ଦେଇଥାଏ। ମଣିଷ ଜୀବନରେ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଧର୍ମର ସ୍ଥିତିକୁ ମଜବୁତ କଲେ ଈଶ୍ୱର ବିଶ୍ୱାସ, ପ୍ରାର୍ଥନା, ନୀତିନିଷ୍ଠ ଜୀବନଯାପନ ଇତ୍ୟାଦି କ'ଣ ହେଇଥାଏ? ସମ୍ଭବ ହୋଇଥାଏ। ମାତ୍ର ଆଜିର ମଣିଷ ପାଖରେ ଏସବୁର ଘୋର ଅଭାବ ଦେଖାଦେଉଛି। ଏଗୁଡ଼ିକୁ ଆଗେଇ ନେବାର ଯେଉଁ ସାମର୍ଥ୍ୟ, ତାହା ଆଜିର ମଣିଷ ପାଖରେ ନାହିଁ। ଔଦାସୀନ୍ୟ, କପଟତା, ବାହ୍ୟ ଆଡମ୍ବର ତାକୁ କ'ଣ କରୁଛି? ଏତେ ମାତ୍ରାରେ ଗ୍ରାସ କରିଛି ଯେ ଧର୍ମକୁ ନେଇ ଅଧିକରୁ ଅଧିକ ସେ କିପରି ଭାବରେ ସମ୍ବେଦନଶୀଳ ହେବ, ଅନୁଭୂତିକ୍ଷମ ହେବ, ସୁରୁଚି ସମ୍ପନ୍ନ ହେବାକୁ ସେ କେବେ ହେଲେ ଆଗ୍ରହ ପ୍ରକାଶ କରୁନାହିଁ। ଏଇ ଯେଉଁ ଧର୍ମ ସଂଶୟର ଜାଲ ଦ୍ୱାରା ଆଚ୍ଛାଦିତ ହୋଇପଡ଼ିଛି ମଣିଷ। ସେଥିପାଇଁ ଧର୍ମ ଦ୍ୱାରା ମଣିଷକୁ ମିଳୁଥିବା ସୁଖ ଶାନ୍ତିର ଉତ୍ସ ଟିକକ ଯାହାକି ଶୁଷ୍କ ପାଲଟି ଯାଇଛି। ପ୍ରାବନ୍ଧିକ ଏଠାରେ ଉଚ୍ଚତର ଆଦର୍ଶବୋଧର ପ୍ରତିଷ୍ଠା ପାଇଁ ବିଷମ ସଙ୍କଟ ଓ ଧର୍ମ ଉପରେ ଆଧାରିତ ଧର୍ମ ଓ ଆମୋଦ ପ୍ରବନ୍ଧଟିକୁ ରଚନା କରିଛନ୍ତି ବା ଗୁରୁତ୍ୱ ପାଇଛି। 1918 ମସିହାରେ ବ୍ରାହ୍ମ ଧର୍ମ ତତ୍ତ୍ୱ ନାମରେ ଏକ ଗ୍ରନ୍ଥ ବିଶ୍ୱନାଥ କରଙ୍କ ଉଦ୍ୟମରେ ଯାହାକି ପ୍ରକାଶ ପାଇଥିଲା। ପରମାତ୍ମାଙ୍କ ପ୍ରକାଶ ହେଉଛି ଏକ ବକ୍ତୃତାର ଲିଖିତ ରୂପ। ଏହି ପ୍ରବନ୍ଧରେ ପରମାତ୍ମାଙ୍କ ପ୍ରକାଶ, ଏହି ପ୍ରବନ୍ଧରେ ଜୀବ ଓ ପରମଙ୍କ ମଧ୍ୟରେ ଥିବା ଯେଉଁ ଅଦେଖା ଯୋଗସୂତ୍ର, ପରମଙ୍କ ସାନ୍ନିଧ୍ୟ ପ୍ରାପ୍ତି ନିମନ୍ତେ ଜୀବ ହୃଦୟର ବ୍ୟାକୁଳତାର ଅନୁଭବ ରୂପଚିତ୍ର ଏଇ ପ୍ରବନ୍ଧଟିରେ ପ୍ରକାଶ ପାଇଛି। ଏହା ହେଉଛି ଏକ ବକ୍ତୃତାର ଲିଖିତ ରୂପ। ବିଶ୍ୱନାଥ କର ଯେଉଁପରି ଭାବରେ ଅତି ସୁନ୍ଦର ଭାବରେ ବକ୍ତୃତା ପ୍ରଦାନ କରୁଥିଲେ, ତାଙ୍କ ସେଇ ବକ୍ତୃତାକୁ ପ୍ରବନ୍ଧ ଆକାରରେ ମଧ୍ୟ ଲିପିବଦ୍ଧ ହେଇପାରୁଥିଲା। ଏତେ ସୁନ୍ଦର ଚମତ୍କାର ଭାବରେ ସେ ବକ୍ତୃତା ଦେଉଥିଲେ। ପରମାତ୍ମାଙ୍କ ସହ ଜୀବାତ୍ମାର ଯେଉଁ ସଂଯୋଗ ମୁକ୍ତିର ବାଟ ଦେଖାଏ, ସେ କଥା ତାଙ୍କ ପ୍ରବନ୍ଧ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ମାନବ ପ୍ରେମ ହେଉଛି କ'ଣ? ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧି ରଖିପାରିବ। ତାଙ୍କର ସମସ୍ତ ପ୍ରବନ୍ଧ ଗୁଡ଼ିକରେ ରହିଛି କ'ଣ? ଏହିପରି ମନୋଭାବ। ଶିକ୍ଷାକୁ ଆଧାର କରି ତିନି ଗୋଟି ପ୍ରବନ୍ଧ ରଚନା କରିଛନ୍ତି, କାହିଁକି ନା ପ୍ରାବନ୍ଧିକ ବିଶ୍ୱନାଥ କର ଥିଲେ ଜଣେ ଆଦର୍ଶ ଶିକ୍ଷକ। ଶିକ୍ଷା, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା, এই ତିନି ଗୋଟି ପ୍ରବନ୍ଧ ସେ ରଚନା କରିଛନ୍ତି ଶିକ୍ଷାକୁ ନେଇ। ଶିକ୍ଷାକୁ ସେ ନୂଆ ଦୃଷ୍ଟିଭଙ୍ଗୀ ନେଇ ବିଶ୍ଳେଷଣ କରିଛନ୍ତି, ଯାହାକି ତାଙ୍କର ପ୍ରବନ୍ଧରେ ଦେଖିବାକୁ ମିଳିଥାଏ। এই ଶିକ୍ଷା ଦ୍ୱାରା ହିଁ ମନୁଷ୍ୟ ଅନ୍ୟାନ୍ୟ ଯେତେ ସବୁ ଇତର ଜୀବମାନ ରହିଲେ ତାଙ୍କଠାରୁ ସ୍ୱତନ୍ତ୍ର କରି ଚିହ୍ନାଇଥାଏ। ଶିକ୍ଷା ଦ୍ୱାରା କ'ଣ ହେଇଥାଏ? ମଣିଷର ଅନ୍ତର୍ନିହିତ ଗୁଣାବଳୀର ବିକାଶ ମଧ୍ୟ ଘଟିଥାଏ। ସେଥିପାଇଁ ପ୍ରାବନ୍ଧିକ ଦର୍ଶାଇଛନ୍ତି ଯେ ମନୁଷ୍ୟର ସକଳ ପ୍ରକାର ଉନ୍ନତି ହେଉଛି କ'ଣ? ଶିକ୍ଷା ସାପେକ୍ଷ। ସେହି ପ୍ରକୃତ ଶିକ୍ଷା ନାମରେ ଯୋଗ୍ୟ, ଯାହାଦ୍ୱାରା ମାନବ ଜୀବନର ସମୁଦାୟ ବୃତ୍ତିଗୁଡ଼ିକ ଉପଯୁକ୍ତ ଚାଳନା ଦ୍ୱାରା ସମ୍ୟକ ରୂପେ ବିକାଶ ପ୍ରାପ୍ତ ହେବାର ସୁବିଧା ଓ ଅବସର ପ୍ରାପ୍ତ ହୁଅନ୍ତି। ସମୁଦାୟ ବ୍ରହ୍ମାଣ୍ଡ ହେଉଛି ମନୁଷ୍ୟର ଶିକ୍ଷାଳୟ। ବ୍ରାହ୍ମଣ ରୂପ ମହାଗ୍ରନ୍ଥ ପଢ଼ିବାକୁ ଯେ ଶିକ୍ଷା ଲାଭ କରିଅଛି, ତାହାର ଶିକ୍ଷା ହେଉଛି ଜୀବନ୍ତ ଶିକ୍ଷା। ଏହା ବିବିଧ ପ୍ରବନ୍ଧରେ ପ୍ରକାଶ ପାଇଛି। ତାଙ୍କର ଅନ୍ୟ ଏକ ଯେଉଁ ରଚନା ହେଉଛି କ'ଣ ନା ବାଲ୍ୟ ଶିକ୍ଷା। ଶିଶୁର ଶିକ୍ଷା ମାତୃଗର୍ଭରୁ ହିଁ ଆରମ୍ଭ ହୋଇଥାଏ ବୋଲି ବିଶ୍ୱନାଥ ମତବ୍ୟକ୍ତ କରିଛନ୍ତି। ଶିଶୁ ହେଉଛି କ'ଣ? ସୃଜନଶୀଳ। ତାର ଯେଉଁ ଜିଜ୍ଞାସା ପ୍ରବୃତ୍ତ ଓ କୌତୂହଳକୁ ଆମେ ଯଥାର୍ଥ ଭାବରେ ହୃଦୟଙ୍ଗମ କରିବା ଉଚିତ ବୋଲି ପ୍ରାବନ୍ଧିକ କହିଛନ୍ତି। ସ୍ତ୍ରୀ ଶିକ୍ଷା ପ୍ରତି ମଧ୍ୟ ସଚେତନ ଥିଲେ। ସେଥିପାଇଁ ଶିକ୍ଷିତା ନାରୀ ହିଁ ଶିକ୍ଷିତ ଜୀବନର ଭିତ୍ତିଭୂମି ପ୍ରସ୍ତୁତ କରେ। ନାରୀ ହେଉଛି କେତେକ ବିଶେଷ ଶକ୍ତିର ଅଧିକାରୀ। ସେଥିମଧ୍ୟରୁ ଅର୍ଦ୍ଧେକ ପ୍ରକୃତି ଦତ୍ତ, ଆଉ କିଛି ସଂସ୍କୃତି ପ୍ରଦତ୍ତ। ସ୍ତ୍ରୀ ଶିକ୍ଷା ପ୍ରତି ଅଧିକ ସଚେତନ ଥିବାରୁ ତାଙ୍କର ପ୍ରବନ୍ଧ ହେଉଛି ସ୍ତ୍ରୀ ଶିକ୍ଷା। ସାହିତ୍ୟ ସାଧନା ହିଁ ଜାତୀୟ ଜୀବନର ଉନ୍ନତିର ପ୍ରମୁଖ ସହାୟକ। ଏଠାରେ ପିଲାମାନେ ବିବିଧ ପ୍ରବନ୍ଧ ସଂକଳିତ 20ଟି ପ୍ରବନ୍ଧ ସମ୍ପର୍କରେ ଏଠାରେ ସୂଚନା ଦିଆଯାଇଛି। କ'ଣ କ'ଣ 20ଟି ପ୍ରବନ୍ଧ? ସ୍ୱାଧୀନ ଚିନ୍ତା ଓ ସ୍ୱାଧୀନତା, ଏଇ ଯେଉଁ ଦୁଇଟି ପ୍ରବନ୍ଧ ରହିଛି, ସ୍ୱାଧୀନ ଚିନ୍ତା ଏବଂ ସ୍ୱାଧୀନତା, ଏଇ ପ୍ରବନ୍ଧରେ ମଣିଷର ସ୍ୱାଧୀନ ଚିନ୍ତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏଇ ସ୍ୱାଧୀନ ଚିନ୍ତା ଅଭାବରେ କ'ଣ ହେଇଥାଏ? ମଣିଷ ହୋଇଯାଏ ସଂକୀର୍ଣ୍ଣ ସାମ୍ପ୍ରଦାୟିକତାର ଶିକାର, ଯାହାଫଳରେ ସେ ହୁଏ ବିବିଧ ଅନର୍ଥର କାରଣ ମଧ୍ୟ। ଧର୍ମ ନାମରେ କ'ଣ ଦେଖାଦେଇ? ଧର୍ମ ନାମରେ ଦେଖା ଦେଇଥାଏ ବିଭତ୍ସ ହତ୍ୟାକାଣ୍ଡ, ରକ୍ତପାତ। ଏଇ ସ୍ୱାଧୀନ ଚିନ୍ତା ବା ସ୍ୱାଧୀନ ଟିକକ ସ୍ୱାଧୀନ ବଳ ବିବେକ ବଳରେ ହିଁ ମନୁଷ୍ୟ କ'ଣ କରିଥାଏ ନା ସଂକୀର୍ଣ୍ଣତାରୁ ମୁକ୍ତ ହୋଇ ପ୍ରସାରିତ ହୋଇଯାଏ। ସ୍ୱାଧୀନ ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଦର୍ଶାଇଛନ୍ତି ଯେ ଯେତେ ଦିନ ଯାଏ ଏ ଦେଶୀୟ ଶିକ୍ଷିତ ସମାଜ ଏହି ଔଦାସୀନ୍ୟ ତ୍ୟାଗ କରି, ଏ ମୋହବନ୍ଧନ ଛିନ୍ନ କରି ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଓ କାର୍ଯ୍ୟ କରିବାକୁ ଶିକ୍ଷା ନ କରିବେ, ସେତେଦିନ ଯାଏ ଏ ଦେଶର ଆଶା ଭରସା ଘୋର ତମସାଚ୍ଛନ୍ନ। ଏହା ସ୍ୱାଧୀନ ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଦର୍ଶାଇଛନ୍ତି। ସ୍ୱାଧୀନତା ପ୍ରବନ୍ଧରେ ସେ କୁହନ୍ତି ଯେ ବ୍ୟକ୍ତି ନିଜର ଅନ୍ତରାତ୍ମା ଭିତରେ ସ୍ୱାଧୀନ ହେଲେ ପ୍ରକୃତରେ ସେ ହୁଏ ସ୍ୱାଧୀନ। ଏହି ବ୍ୟକ୍ତି ନିଜର ଆତ୍ମା ସହିତ ସାକ୍ଷାତକାର କରେ। ଆତ୍ମାକୁ ନେଇ ଯେଉଁ ମୁଁଟି ପ୍ରକାଶ ପାଏ, ତାହା ଭ୍ରାନ୍ତ ସାମାଜିକ ବା ସ୍ଥଳ ମୁଁ ନୁହେଁ। ଯେତେବେଳେ ଏହାକୁ ଜାଣିପାରିବ, ଭଲ ପାଇଗଲେ ଆଉ ବ୍ୟକ୍ତି ଭିତରେ ସଂକୀର୍ଣ୍ଣ ଭାବ ଯାହାକି ପ୍ରକାଶ ପାଏ ନାହିଁ। ଶିକ୍ଷିତ ବ୍ୟକ୍ତି ସ୍ୱାଧୀନ ନୁହେଁ। ଯେଉଁ ବ୍ୟକ୍ତି ନିଜର ଅଧୀନ, ସେହି ହେଉଛି କ'ଣ ସମ୍ପୂର୍ଣ୍ଣ ସ୍ୱାଧୀନ। ତାଙ୍କର ଅନନ୍ତ ପ୍ରେମ ପ୍ରବନ୍ଧଟିରେ ସେ ପ୍ରେମକୁ ମାନବ ଜୀବନର ସାରବସ୍ତୁ ଭାବରେ ଗ୍ରହଣ କରିଛନ୍ତି। ଯେଉଁଠାରେ ପ୍ରେମ, ସେହିଠାରେ ଜ୍ଞାନ ଓ ପବିତ୍ରତା। ସେଇଠାରେ କ'ଣ ରହିଛି? ବାଧ୍ୟତା, କର୍ତ୍ତବ୍ୟ, ନିଷ୍ଠା। ପ୍ରେମରେ ବଡ଼ ସାନ ନାହିଁ, ଜ୍ଞାନୀ ଅଜ୍ଞାନ ନାହିଁ। ପ୍ରେମ ବିନା ମନୁଷ୍ୟତ୍ୱର ବିକାଶ ହୁଏ ନାହିଁ। ପ୍ରେମହୀନ ବ୍ୟକ୍ତି ହୁଏ ସ୍ୱାର୍ଥ ପୀଡ଼ିତ ଓ ଉପଭୋଗୀ। ସେଥିପାଇଁ ଭଗବତ ଗୀତାରେ ମଧ୍ୟ ଦର୍ଶାଯାଇଛି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଉପୁଜିଲେ ଅନ୍ତର ହେଇଥାଏ କ'ଣ ନିର୍ମଳ, ସେଇଠାରେ ହିଁ ହୁଏ ପ୍ରକୃତ ଜ୍ଞାନର ବିକାଶ। ତେଣୁ ପ୍ରେମ ଯାହାକି ମାନବ ହୃଦୟର ସର୍ବଶ୍ରେଷ୍ଠ ବୃତ୍ତି। ଅନନ୍ତ ପ୍ରେମରେ ଦର୍ଶାଯାଇଛି ଯେ ପ୍ରେମ ଏକା ଏ ସଂସାରରେ ଭୀରୁକୁ ସାହସୀ କରେ, ମୂକକୁ ବାଚାଳ କରେ, ଦୁଇ ଆତ୍ମା ମଧ୍ୟରେ ମହାଯୋଗ ମହାମିଳନ ସଂସ୍ଥାପନ କରେ। ପ୍ରାବନ୍ଧିକଙ୍କର ଅନ୍ୟ ଏକ ପ୍ରବନ୍ଧ ରହିଛି ସାଧନା ଓ ସିଦ୍ଧି। ଏହି ପ୍ରବନ୍ଧଟିରେ ସେ କହନ୍ତି ଯେ ଜ୍ଞାନ ଯାହାର ନାହିଁ ସେ ପଶୁ, ଯାହାର ଦିବ୍ୟ ଜ୍ଞାନ ଅଛି, ଯିଏ ଶ୍ରଦ୍ଧାଶୀଳ ଜ୍ଞାନୀ, ସେ ହୁଏ ଅହଙ୍କାର ବିନିଯୁକ୍ତ, ନିସ୍ୱାର୍ଥପର ଆଉ କର୍ତ୍ତବ୍ୟନିଷ୍ଠ। ସେ କହେ କ'ଣ? ସତ୍ୟ ହିଁ ଜଗତର ପ୍ରାଣ। ମହାସ୍ରୋତ, ପୁରାତନ ଶିକ୍ଷା, ଇତିହାସ, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା ଆଦି ନାନା ପ୍ରବନ୍ଧରେ ପ୍ରାବନ୍ଧିକ ତାଙ୍କର ଯେଉଁ ସ୍ୱାଧୀନ ମତ ପ୍ରଦାନ କରିବା ସହିତ ନିଜର ଆଧ୍ୟାତ୍ମିକ ଚିନ୍ତନ, ସମାଜ କଲ୍ୟାଣକାମୀ ଯେଉଁ ଭାବନା, ସେଗୁଡ଼ିକୁ ମଧ୍ୟ ବ୍ୟକ୍ତ କରିଛନ୍ତି। ତାଙ୍କ ମତରେ କ'ଣ? ମହାସ୍ରୋତ ହେଉଛି ମହାକାଳ, ମହାସ୍ରୋତ ହିଁ ମହାକାଳ। ତାହା ହେଉଛି କ'ଣ? ଏକ ଅଦୃଶ୍ୟ ସ୍ରୋତ। ତାରି ପ୍ରତିକୂଳରେ ଗତି କରିବା କାହାରି ପକ୍ଷରେ କେବେ ହେଲେ ସମ୍ଭବପର ନୁହେଁ। ସେ ହେଉଛନ୍ତି ଅନାସକ୍ତ, ସେ ହେଉଛନ୍ତି ନିର୍ବିକାର। ପୁରାତନ ପ୍ରବନ୍ଧରେ ସେ ପୁରାତନକୁ ପ୍ରଣାମ ଜଣାଇଛନ୍ତି ଓ କ'ଣ କହିଛନ୍ତି ନା ପ୍ରାଚୀନ ଉପରେ ନବୀନ ଜୀବନ ଗଠନ ହିଁ ମନୁଷ୍ୟ ଜୀବନର କାର୍ଯ୍ୟ। ସେ ଜଣାଇଛନ୍ତି ଯେ ପ୍ରାଚୀନ ଉପରେ ନବୀନ ଜୀବନ ଗଠନ ହିଁ ମନୁଷ୍ୟ ଜୀବନର କାର୍ଯ୍ୟ। ପୁଣି ସେଥିରେ ଦର୍ଶାଯାଇଛି ଯେ ଜାତୀୟ ଗୌରବ ସର୍ବଥା ଶ୍ଳାଘ୍ୟ, ଜାତୀୟତା ଶୂନ୍ୟ ମନୁଷ୍ୟ ପଶୁଠାରୁ ଅଧମ। ଶିକ୍ଷାର ସ୍ଥାନ କେବଳ ବିଦ୍ୟାଳୟ ନୁହେଁ, ମାଧ୍ୟମ କେବଳ ପୁସ୍ତକ ନୁହେଁ, ସମଗ୍ର ବ୍ରହ୍ମାଣ୍ଡ ହିଁ ଶିକ୍ଷା କ୍ଷେତ୍ର। ଏକଥା ତାଙ୍କର ଶିକ୍ଷା ପ୍ରବନ୍ଧଟିରେ ଦର୍ଶାଯାଇଛି। ପ୍ରାବନ୍ଧିକ ସର୍ବାଙ୍ଗୀନ ଶିକ୍ଷା ସହିତ ନୈତିକ ଶିକ୍ଷା, ଧର୍ମଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ରାକ୍ଷସୀ ଲୀଳା ଏହି ପ୍ରବନ୍ଧରେ ଲେଖକ ଏକଥାଟିକୁ ଦର୍ଶାଇଛନ୍ତି। ଇତିହାସ ପ୍ରବନ୍ଧଟିରେ କୁହାଯାଇଛି ଯେ ସମଗ୍ର ଭାବରେ ମାନବ ଜାତିର ଅତୀତ ଇତିହାସ ଦ୍ୱାରା, ସରି, ଅତୀତ ଇତିହାସ ଅଧ୍ୟୟନ କରିବା ଯାହାକି ସର୍ବଦା ବିଧେୟ, ଏହିରେ ସନ୍ଦେହ ନାହିଁ। ଏହା ଇତିହାସ ପ୍ରବନ୍ଧଟିରେ ଦର୍ଶାଯାଇଛି। ସେ ଥିଲେ ନବଚେତନାର ଉଦ୍ଗାତା। ବିଶ୍ୱନାଥଙ୍କ ମତରେ ଜୀବନଟା ପ୍ରୟୋଜନ ଓ ସୌନ୍ଦର୍ଯ୍ୟର ଲୀଳାଭୂମି। ଉଚ୍ଚାଙ୍ଗ ସାହିତ୍ୟ ଯାହାକି ମାନବ ଜୀବନର ଆଲୋକବର୍ତ୍ତିକା। ତାଙ୍କ ରଚିତ ଗୋଟିଏ ପ୍ରବନ୍ଧ ରହିଛି ରଘୁବଂଶର ଦିଲ୍ଲୀପ। ଏହି ପ୍ରବନ୍ଧଟିରେ ରାଜା ଦିଲ୍ଲୀପଙ୍କର ଚିତ୍ତର ଏକାଗ୍ରତା, ଦୃଢ଼ତା, କଠୋର ବ୍ରତପରାୟଣତା ଓ ବିପନ୍ନକୁ ରକ୍ଷା କରିବା ପାଇଁ ଆତ୍ମୋତ୍ସର୍ଗ ତର୍ପଣତାକୁ ଏହି ପ୍ରବନ୍ଧଟିରେ ପ୍ରାବନ୍ଧିକ ପ୍ରଶଂସା କରିଛନ୍ତି। ବିଶ୍ୱନାଥ କର ଥିଲେ ଜଣେ ସଂସ୍କାରକ, ସଂଗଠକ, ସାହିତ୍ୟିକ। ଉତ୍କଳ ସାହିତ୍ୟ ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ, ଯାହାକୁ ଆମେ ପୂର୍ବରୁ ଆଲୋଚନା କଲେ। 1897 ମସିହାରୁ 1934 ମସିହା ପର୍ଯ୍ୟନ୍ତ ଏହି ପତ୍ରିକାଟି ନିୟମିତ ଭାବରେ ପ୍ରକାଶ ପାଇଥିଲା। ବିବିଧ ପ୍ରସଙ୍ଗ, ସଂକ୍ଷିପ୍ତ ସମାଲୋଚନା, ଏହା ମଧ୍ୟ ହେଉଛି ବିଶ୍ୱନାଥ କରଙ୍କ ରଚନା। ସଂକ୍ଷିପ୍ତ ସମାଲୋଚନା ଏହି ପ୍ରସଙ୍ଗରେ ଯେଉଁ ସବୁ ପୁସ୍ତକର ସମୀକ୍ଷା କରିଛନ୍ତି, ସେଥିରେ ଯେପରି ଭାବରେ ସାହିତ୍ୟ ସମ୍ପର୍କରେ ନିଜସ୍ୱ ମତଟିକୁ ପ୍ରଦାନ କରିଛନ୍ତି, ଯାହାକି ପ୍ରାବନ୍ଧିକଙ୍କର ମାନସିକତାର ପରିଚୟ ଦେଇଥାଏ। ବିବିଧ ପ୍ରସଙ୍ଗ, ଏହି ବିବିଧ ପ୍ରସଙ୍ଗ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଏହି ସ୍ୱତନ୍ତ୍ର ପ୍ରସଙ୍ଗକୁ ପ୍ରକାଶ କରି ସେଥିରେ ମନୁଷ୍ୟର ବ୍ୟକ୍ତିଗତ ଜାତୀୟ ଜୀବନରେ ଥିବା ନାନା ତ୍ରୁଟିକୁ ଦର୍ଶାଇ ଦେଇଛନ୍ତି ପ୍ରାବନ୍ଧିକ। ଯେପରିକି ସମାଜରୁ, ଜାତୀୟ ଜୀବନରୁ ଅସତ୍ୟ, ଅନାଚାର, ଅନ୍ୟାୟ, ଅବିଚାର, ହିଂସା, ଦ୍ୱେଷ, ଯେଉଁ ସ୍ୱାର୍ଥପରତା, ଏସବୁ ଗୁଡ଼ିକୁ ଦୂର କରିବା ପାଇଁ ପ୍ରେରଣା ଦେଇଛନ୍ତି। ତା ସହିତ ତାଙ୍କର ଯେଉଁ ନିର୍ଭୀକ ଚେତନାର ପରିଚୟ ମଧ୍ୟ ଏହି ପ୍ରବନ୍ଧଟିରେ ଦେଖିବାକୁ ମିଳିଥାଏ। ଏହା ସହିତ ମହାତ୍ମା କେଶବଚନ୍ଦ୍ର ସେନ, ଆଚାର୍ଯ୍ୟ ବିଶ୍ୱନାଥ ଶାସ୍ତ୍ରୀ, କବିବର ରାଧାନାଥ ରାୟ, ମଧୁସୂଦନ ରାଓ, ସାଧୁଚରଣ ରାୟ, ପୁରୁଷ ସିଂହ ଗାନ୍ଧୀ, ଏଗୁଡ଼ିକ ହେଉଛି ଜୀବନୀମୂଳକ ପ୍ରବନ୍ଧ। ଏହି ପ୍ରବନ୍ଧ ଗୁଡ଼ିକରେ ଉଦାର ଦୃଷ୍ଟିକୋଣ ସହିତ, ବିଶ୍ୱନାଥ କରଙ୍କର ଉଦାର ଦୃଷ୍ଟିକୋଣ ସହିତ ଜାତୀୟ ଜୀବନର ଉନ୍ନତି ପାଇଁ ଏକ ଗଭୀର ଆହ୍ୱାନ ମଧ୍ୟ ଦେଖିବାକୁ ମିଳିଥାଏ। ଏ ହେଉଛି ବିଶ୍ୱନାଥ କରଙ୍କର ସୃଷ୍ଟି ସମ୍ଭାର, ତାଙ୍କର ରଚନାବଳୀ, ଯାହାକି ଆମେ ଆଲୋଚନା କଲେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଅନ୍ୟ ସମସ୍ତ ବିଷୟ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା ବୋଲି। ଯଦି କିଛି ଡାଉଟ୍ ରହୁଛି ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.